ପାରାଦ୍ୱୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଓଲଟିଲା ମାଛ ଧରା ଟ୍ରଲର ଟ୍ରଲର ଝାଡୁଆ ଓ ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ତିନି ଜଣ ନିଖୋଜ ହୋଇଥିବାର ସୂଚନା ମିଳିଛି। ଟ୍ରଲରଟି ମାଛ ଧରି ଆସୁଥିବା ବେଳେ ମୁହାଣ ମୁହଁ ବାଲିରେ ଲାଗିଯିବାରୁ ଟ୍ରଲରଟି ନିର୍ଦ୍ଧାରିତ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଟ୍ରଲରର ନିକଟରେ ଥିବା ଏକ ଡଙ୍ଗାଟି ଯାଇ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ଅନ୍ୟ ତିନି ଜଣ ନିଖୋଜ ହୋଇଥିବାର ସୂଚନା ମିଳିଛି। ତିନି ଜଣ ନିଖୋଜ ବ୍ୟକ୍ତି ହେଲେ ଲକ୍ଷ୍ମୀଧର ମାଲିକ, ସନ୍ତୋଷ କୁମାର ଦାସ ଏବଂ ଜଣେ ଡ୍ରାଇଭର। ଏବେ ବି ମେରାଇନ ପୋଲିସ ଉଦ୍ଧାର କାର୍ଯ୍ୟ କରି ରଖିଛି। ତେବେ ସାଧାରଣ ପ୍ରଶ୍ନ ଉଠୁଛି, ଏହି ଦୁର୍ଘଟଣା ସମୟରେ କୋଷ୍ଟଗାର୍ଡ କିପରି ଅବଗତ ରହିପାରିଲେ ନାହିଁ? ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ, ନ୍ୟୁଜ୍ ଓଡ଼ିଶା।